ଜିଅନ୍ତା ଫେରିଲା ମଲା ମଣିଷ। ମୃତ୍ୟୁର 27 ଦିନ ପରେ ଫେରିଲା ଜୀବନ୍ତ। ପରିବାରରେ ଖେଳିଗଲା ଚାଞ୍ଚଲ୍ୟ। ସ୍ୱାମୀକୁ ସାମ୍ନାରେ ଦେଖି ବେହୋସ ହୋଇଯାଉଛି ସ୍ତ୍ରୀ। ବାପାଙ୍କୁ ପାଖକୁ ଆସୁଥିବାର ଦେଖି ଦୂରେଇ ଯାଉଛନ୍ତି ପିଲା। ନିଜ ପୁଅକୁ ସାମ୍ନାରେ ଦେଖି ବାହୁନି ବାହୁନି କାନ୍ଦୁଛି ମା। ସାନ ଭାଇକୁ ତ ନିଜ ଆଖି ଉପରେ ବିଶ୍ୱାସ ହେଉନି, କାରଣ ଘରକୁ ଫେରିଛି ଧରମ ସିଂ। କିନ୍ତୁ ପ୍ରଶ୍ନ ହେଉଛି, ଧରମ ସିଂ ସହ ଏମିତି କ'ଣ ହୋଇଛି? କାହିଁକି ତାକୁ ଦେଖି ସମସ୍ତେ ଅବିଶ୍ୱାସ କରୁଛନ୍ତି? କାହିଁକି ତାର ଉପସ୍ଥିତିକୁ ନିଜ ଆତ୍ମୀୟମାନେ ବି କରୁନାହାନ୍ତି ବିଶ୍ୱାସ? ତ ଶୁଣନ୍ତୁ, ଆପଣଙ୍କ ମନରେ ଉଠୁଥିବା ଏହି ସବୁ ପ୍ରଶ୍ନର ଉତ୍ତର ହେଉଛି ଯେ ଧରମ ସିଂର ମୃତ୍ୟୁ ହୋଇସାରିଛି। ହେଲେ ଏବେ ସେ ସମସ୍ତଙ୍କ ସାମ୍ନାରେ ଜୀବନ୍ତ ଛିଡ଼ା ହୋଇଛି। ବିଲକୁଲ ସୁସ୍ଥ ସବଳ ଅବସ୍ଥାରେ ଅନ୍ୟ ମଣିଷଙ୍କ ପରି କଥାବାର୍ତ୍ତା ମଧ୍ୟ କରୁଛି। ହେଲେ ତାର ଚତୁଃପାର୍ଶ୍ୱରେ ଘଟଣାକୁ ଦେଖି ସେ ସ୍ତମ୍ଭୀଭୂତ ହୋଇଯାଇଛି। ଏବେ ଆପଣ ଭାବୁଥିବେ ଯେ ଏହା କିପରି ସମ୍ଭବ? ଯେଉଁ ଲୋକ ମରିସାରିଛି, ଘର ଲୋକେ ଯାହାର ଅନ୍ତିମ ସଂସ୍କାର ନିଜ ହାତରେ କରିଛନ୍ତି, ଏପରିକି ଅସ୍ଥି ମଧ୍ୟ ବିସର୍ଜନ କରିସାରିଛନ୍ତି, ସେ କିଭଳି ସମସ୍ତଙ୍କ ସାମ୍ନାରେ ଜୀବନ୍ତ ଛିଡ଼ା ହୋଇଛି? ଏହି ଘଟଣା ଖାଲି ଧରମ ସିଂର ଘର ଲୋକଙ୍କୁ ନୁହେଁ, ବରଂ ଦିଲ୍ଲୀର ବାଦଲି ଅଞ୍ଚଳର ଶହ ଶହ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଧରମ ସିଂଙ୍କୁ ଫେରିବାର ଦେଖି କାହାର ଚେତା ବୁଡ଼ି ଯାଉଛି ତ ଆଉ କାହାକୁ ଜ୍ୱର ହୋଇଯାଉଛି। ମାତ୍ର 27 ଦିନ ତଳେ ଧରମ ସିଂର ମୃତଦେହକୁ ଠାବ କରାଯାଇଥିଲା। ପୋଲିସ ମଧ୍ୟ ଶବ ଜବତ କରିଥିଲା। ଆଖପାଖ ଲୋକଙ୍କ ସହ ନିଜ ପରିବାର ଲୋକ ବି ମୃତଦେହକୁ ଚିହ୍ନଟ କରିଥିଲେ। ପୋଷାକପତ୍ର ସହ ଧରମ ସିଂ ଦେହରେ ଥିବା ଏକ ଚିହ୍ନ ମଧ୍ୟ ଯେମିତିକୁ ସେମିତି ରହିଥିଲା। ଧରମ ସିଂର ସ୍ୱାଭାବିକ ମୃତ୍ୟୁ ହୋଇନଥିଲା। ଏକ ଚୋରି ଅଭିଯୋଗରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ତାକୁ ପିଟି ପିଟି ହତ୍ୟା କରାଯାଇଥିଲା। ଶବ ଚିହ୍ନଟ ବେଳେ ପୂର୍ବ ପରି ଧରମ ସିଂର ଗୋଟିଏ ଦାନ୍ତ ନଥିଲା, ଆଉ ଗୋଟିଏ କଟା ଆଙ୍ଗୁଳି ମଧ୍ୟ ସେମିତି ରହିଥିଲା। ପରିବାର ସହ ବନ୍ଧୁ ପରିଜନ ତଥା ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଶବ ସତ୍କାର ମଧ୍ୟ କରାଯାଇଥିଲା। ହେଲେ ଧରମ ସିଂ ଫେରିବା ପରେ କେହି ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। କେହି କେହି ଧରମ ସିଂର ଭୂତ ବୋଲି କହି ଡରି ଛାନିଆ ହେଉଥିଲେ। ହେଲେ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର ଧରମ ସିଂର କହିବା କଥା ହେଲା, ସେ ତାର ଟ୍ରାନ୍ସପୋର୍ଟ କମ୍ପାନୀର ଟ୍ରକ୍ ନେଇ ବିଭିନ୍ନ ରାଜ୍ୟକୁ ଯାଉଥିଲା, ଆଉ ପୁଣି 27 ଦିନ ପରେ ଦିଲ୍ଲୀକୁ ଫେରିଥିଲା। କିନ୍ତୁ ଏଭଳି କଥାରେ ଆହୁରି ଏକ ପ୍ରଶ୍ନ ଜନ୍ମ ନେଉଛି ଯେ ସେ ଏତେ ଦିନ ଧରି ପରିବାରକୁ ଯୋଗାଯୋଗ କାହିଁକି କରିନଥିଲା? ବର୍ତ୍ତମାନ ଯୁଗରେ ମୋବାଇଲ ଫୋନ୍ ସମସ୍ତଙ୍କ ହାତରେ ଥିବାବେଳେ କାହିଁକି ନିଜ ଘରକୁ ଫୋନ୍ କରିନଥିଲା ଧରମ ସିଂ? 27 ଦିନ ହେବ ତାର ମୃତ୍ୟୁରେ ଘରେ କାନ୍ଦ ବୋବାଳି ପଡ଼ିଥିବା ବେଳେ ସେ କେଉଁଠି ଥିଲା? ଏକଥାର ଉତ୍ତର ମଧ୍ୟ ଥିଲା ଧରମ ସିଂ ପାଖରେ। ଅତ୍ୟଧିକ ମଦ୍ୟପାନ ଅଭ୍ୟାସ ଯୋଗୁଁ ଘର ଲୋକଙ୍କ ସହ ତାର ସବୁବେଳେ ଝଗଡ଼ା ହେଉଥିଲା, ଆଉ ଯେଉଁଥିପାଇଁ ସେ ରାଗି କରି ଘରକୁ ଫୋନ୍ କରିନଥିଲା। ତେବେ ଧରମ ସିଂ ଫେରିବା ପରେ ଧୀରେ ଧୀରେ ସବୁ କିଛି ସ୍ୱାଭାବିକ ହୋଇଥିଲା। ଧରମ ସିଂ ତାର ପରିବାରର ସମସ୍ତ ଲୋକଙ୍କୁ ଚିହ୍ନୁଥିଲା, ତାକୁ ମଧ୍ୟ ସମସ୍ତେ ଚିହ୍ନି ପାରୁଥିଲେ। ଏବେ କୌଣସି ସନ୍ଦେହର ଅବକାଶ ନଥିଲା। ହେଲେ ଏବେ ସମସ୍ତଙ୍କ ସମ୍ମୁଖରେ ଥିଲା ଏକ ବଡ଼ ପ୍ରଶ୍ନ। ଯଦି ଧରମ ସିଂ ଜୀବନ୍ତ, ତେବେ ସେହି ମୃତ ବ୍ୟକ୍ତି ଜଣକ କିଏ? କାହାର ଶବ ସତ୍କାର କରିଛନ୍ତି ଧରମ ସିଂର ପରିବାର ଲୋକେ? ଅବିକଳ ଧରମ ସିଂ ପରି ଦିଶୁଥିବା ସେହି ମୃତ ବ୍ୟକ୍ତି ଜଣକର ପରିଚୟ କ'ଣ? ଖାଲି ଧରମ ସିଂର ପରିବାର କିମ୍ବା ସ୍ଥାନୀୟ ଲୋକଙ୍କ ମନରେ ନୁହେଁ, ବରଂ ପୋଲିସ ସାମ୍ନାରେ ଏହା ଥିଲା ଏକ ବଡ଼ ପ୍ରଶ୍ନବାଚୀ।